ତିନି ରୋଗର ଷ୍ଟେଜ୍ ହେଉଛି ପାଞ୍ଚଟା, ଆପଣ ଜାଣିଥିବେ ପ୍ରଥମ ଚାରିଟା ଷ୍ଟେଜ୍ ମେଡ଼ିସିନ୍ ଦ୍ୱାରା କଣ୍ଟ୍ରୋଲ୍ କରି ହୁଏ, ଆଉ ଯେତେବେଳେ ବଢ଼ିଯାଏ ହେବ ସେତେବେଳେ ଡାଇଲିସିସ୍ ଆଉ କିଡ଼ନି ପ୍ରତ୍ୟାର୍ପଣ ହିଁ କେବଳ ତା'ର ଟ୍ରିଟମେଣ୍ଟ। ତେଣୁ କେମିତି ଆପଣଙ୍କ ପ୍ରଥମ ଷ୍ଟେଜ୍ରେ କ'ଣ କରିବେ, ଆପଣ ନିଶ୍ଚୟ କିଡ଼ନି ରୋଗକୁ ଦେଖିବେ, ଯଦି ବଢ଼ିଯାଇଛି ସାଙ୍ଗେ ସାଙ୍ଗେ ଆପଣଙ୍କର ଡାକ୍ତରଙ୍କ ପାଖକୁ ଯିବେ, ମେଡ଼ିସିନ୍ ଡାକ୍ତର ହୁଅନ୍ତୁ କିମ୍ବା କିଡ଼ନି ଡାକ୍ତର ହୁଅନ୍ତୁ, ତାଙ୍କୁ ଯାଇକି ତାଙ୍କ ସହିତ ପରାମର୍ଶ କରିବେ, ସେ ସବୁ ଆପଣଙ୍କୁ ବାଟ ବତେଇବେ, ଖାଇବା ପିଇବାରେ କେମିତି କଣ୍ଟ୍ରୋଲ୍ କରିବେ, ପ୍ରୋଟିନ୍ ଖାଦ୍ୟ କମ୍ ଖାଇବେ, ପ୍ରୋଟିନ୍ ଖାଦ୍ୟ ମାନେ କ'ଣ କ'ଣ କେଉଁଥିରେ ପ୍ରୋଟିନ୍ ଅଛି, ଆପଣ ନନ୍ଭେଜ୍ କମ୍ ଖାଇବେ ଯେଉଁଥିରେ ପ୍ରୋଟିନ୍ ଅଧିକା ଅଛି, କ୍ଷୀର ଜାତୀୟ ଜିନିଷ କମ୍ ଖାଇବେ ଯେଉଁଥିରେ ପ୍ରୋଟିନ୍ ଅଧିକା ଅଛି, ଡାଲି ଜାତୀୟ ଜିନିଷ ଡାଲି ଜାତୀୟ ଜିନିଷ ମଧ୍ୟ କମ୍ ଖାଇବେ ଯେଉଁଥିରେ ପ୍ରୋଟିନ୍ ଅଧିକା ଅଛି। ପ୍ରୋଟିନ୍ ଖାଦ୍ୟ ଯଦି ଆପଣ କମ୍ ଖାଇବେ ତାହେଲେ ଆପଣଙ୍କର କିଡ଼ନି ଆଗକୁ ଖରାପ ହେବାର ସମ୍ଭାବନା କମ୍, ଆପଣ ତାକୁ ଷ୍ଟେବୁଲ୍ କରି ରଖିପାରିବେ। କିଡ଼ନି ପ୍ରୋବ୍ଲେମ୍ଟା ରିଭର୍ସିବଲ୍ ନୁହେଁ, ମାନେ ଆଗକୁ ସେଇଟା ଠିକ୍ ହେବ ନାହିଁ, କିନ୍ତୁ କୌଣସି କିଛି ମେଡ଼ିସିନ୍ ଆପଣ କିଛି ଖାଇବା ପିଇବା କଣ୍ଟ୍ରୋଲ୍ ଦ୍ୱାରା, ନିୟମିତ ବ୍ୟାୟାମ, ନିୟମିତ ଏକ୍ସରସାଇଜ୍, ଧୂମପାନ ନିଷେଧ, ଆଲକୋହଲ୍ ଦୂରରେ ରହିଲେ, ପେନ୍ କିଲର୍ ଟେବ୍ଲେଟ୍ ଦୂରରେ ରହିଲେ ଆପଣ ନିଶ୍ଚୟ କିଡ଼ନିକୁ ନିଶ୍ଚୟ ଆହୁରି ଆଗକୁ ବହୁତ ଦିନ ଭଲ ରହିପାରିବେ ଏବଂ ଆପଣଙ୍କର ଡାଇଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟେସନ୍ର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ବ୍ଲଡ୍ ପ୍ରେସର ଯାହାର ଅଛି ସେ ବ୍ଲଡ୍ ପ୍ରେସରଟାକୁ ରେଗୁଲାର ଚେକ୍ କରିବାକୁ ପଡ଼ିବ, କାରଣ ବିପି ଯଦି ବଢ଼ିଯିବ ସେଇଟା କିଡ଼ନିକୁ ଆହୁରି ଖରାପ କରିବ, କିଡ଼ନି ଖରାପ ହେଲେ ବିପି ବଢ଼ିବ, ବିପି ବଢ଼ିଲେ ଆପଣଙ୍କର କିଡ଼ନି ଖରାପ ହେବ, ତେଣୁ ଏଇ ଦୁଇଟା ବେଶୀ ସାଇକେଲ ଭଳିଆ ଚାଲିଥାଏ। ସେଥିପାଇଁ ଆପଣ ସବୁବେଳେ ବ୍ଲଡ୍ ପ୍ରେସରକୁ 140/90 ତଳକୁ କିମ୍ବା 130/80 ପାଖରେ ରଖିବାକୁ ଚେଷ୍ଟା କରିବେ। ଡାଇବେଟିସ୍ ଯାହାର ଥିବ ସେମାନଙ୍କର କିଡ଼ନି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ, ସେମାନଙ୍କ ୟୁରିନ୍ ଟେଷ୍ଟରୁ ଆପଣ ଜାଣିପାରିବେ। ଗୋଟେ ଡାଇବେଟିସ୍ ରୋଗୀ ପ୍ରତି ବର୍ଷ ତା'ର ୟୁରିନ୍ ଟେଷ୍ଟ କରିବା ଦରକାର, ସେଥିରେ ସେ ପ୍ରୋଟିନ୍ ଯାଉଛି କି ଜାଣିପାରିବେ, ଯଦି ପ୍ରୋଟିନ୍ ଯିବା ଆରମ୍ଭ ହେଉଛି ତାହେଲେ ଜାଣିବେ ଆଗକୁ କିଡ଼ନି ଆହୁରି ଆଗକୁ ଖରାପ ହେବ। ଏଇଟା ଗୋଟେ ଘଣ୍ଟି, ସତର୍କ ଘଣ୍ଟି ଆପଣଙ୍କୁ ଜଣାଉଛି ଯେ ପ୍ରୋଟିନ୍ ଯିବା ଆରମ୍ଭ ହେଲାଣି। ଯେତେବେଳେ ପ୍ରୋଟିନ୍ ଯିବାଟା ଯେତେବେଳେ ଆରମ୍ଭ ହେଉଛି ସାଙ୍ଗେ ସାଙ୍ଗେ ଆପଣ ଡକ୍ଟରଙ୍କୁ ପରାମର୍ଶ କରି ପ୍ରୋଟିନ୍ ଯିବା କମିବା ପାଇଁ ମେଡ଼ିସିନ୍ ଖାଆନ୍ତୁ, ପ୍ରୋଟିନ୍ ଖାଦ୍ୟ କମ୍ ଖାଆନ୍ତୁ। ଯଦି ଗୋଡ଼ ହାତ ଖୋଲୁଛି ଆପଣ ସାଙ୍ଗେ ସାଙ୍ଗେ କିଡ଼ନି ଡାକ୍ତରଙ୍କୁ ଦେଖା କରନ୍ତୁ, ତା'ର କାରଣ ଦେଖନ୍ତୁ। କିଡ଼ନି ରୋଗରେ ବି ଗୋଡ଼ ଖୋଲେ, ଅନ୍ୟ ରୋଗ ଲାଇକ୍ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଗୋଡ଼ ଖୋଲିବ, ଲିଭର୍ ପ୍ରୋବ୍ଲେମ୍ ଗୋଡ଼ ଖୋଲିବ, ଥାଇରଏଡ଼୍ରେ ବି ଗୋଡ଼ ଖୋଲିବ, ଫାଇଲେରିଆ ଗୋଡ଼ ଖୋଲିବ, କିନ୍ତୁ କେମିତି ଆପଣ ଜାଣିବେ ଯେ ଏଇଟା କିଡ଼ନି ରୋଗର ଖୋଲା କି ଅନ୍ୟ କାରଣ ଅନ୍ୟ ରୋଗର ଖୋଲା। ସେଥିପାଇଁ ଆପଣ ଡାକ୍ତରଙ୍କୁ ପରାମର୍ଶ କଲେ, ମେଡ଼ିସିନ୍ ସ୍ପେଶାଲିଷ୍ଟ ହୁଅନ୍ତୁ କିମ୍ବା ଜଣେ ନେଫ୍ରୋଲୋଜିଷ୍ଟ ହୁଅନ୍ତୁ କିମ୍ବା କାର୍ଡ଼ିଓଲୋଜିଷ୍ଟ ହୁଅନ୍ତୁ, ତାଙ୍କୁ ପରାମର୍ଶ କରନ୍ତୁ। ପରାମର୍ଶ ଦ୍ୱାରା ଆପଣ ତା'ର କାରଣ ଜାଣିପାରିବେ ଏବଂ ତା'ର କାରଣ ଜାଣିଲେ ଆପଣ ଚିକିତ୍ସା ସେହି ଅନୁସାରେ କରିପାରିବେ। ଆଉ ଯଦି ଆପଣଙ୍କର ଯଦି ଗୋଡ଼ ହାତ ଖୋଲିଯାଇଛି, ପାଣି ଅଧିକା ପିଅନ୍ତୁ, ପାଣିଟା କମ୍ ପିଇବା ନିହାତି ଆବଶ୍ୟକ। ଆପଣଙ୍କର ଯଦି ଆପଣଙ୍କର ପାଣି ଅଧିକା ପିଇଦେବେ ଗୋଡ଼ ହାତ ଅଧିକା ଫୁଲିଯିବ ଆଉ ଅଧିକା ଆପଣ ଭଇସେ ହେବେ। ଆପଣ କିଡ଼ନି ରୋଗୀମାନଙ୍କର ରକ୍ତ କମିଯାଏ, ଆପଣ ରକ୍ତ ବଢ଼ାଇବା ପାଇଁ ଆଇରନ୍ ଟେବ୍ଲେଟ୍ ଖାଇବେ, ରକ୍ତ ବଢ଼ାଇବା ପାଇଁ ଇଞ୍ଜେକ୍ସନ୍ ମିଳୁଛି ତାକୁ ଦିଆଯିବ, ଆପଣ କୋଲେଷ୍ଟ୍ରୋଲ୍ ଅଭ୍ୟାସ ବଢ଼ିଗଲେ କୋଲେଷ୍ଟ୍ରୋଲ୍ କମିବା ପାଇଁ ମେଡ଼ିସିନ୍ ଖାଇବେ। ୟୁରିକ୍ ଏସିଡ୍ ଗୋଟେ ଜିନିଷ ଦେଖିବେ ଆପଣ କିଡ଼ନି ରୋଗୀଙ୍କ ପାଖରେ ବହୁତ ଅଧିକା ଦେଖାଯାଏ, ଅଧିକା ବାହାରେ, ତେଣୁ ତାକୁ କାହିଁକିନା ୟୁରିକ୍ ଏସିଡ୍ କିଡ଼ନି ଦ୍ୱାରା ନିଷ୍କାସିତ ହେବା କଥା ପରିସର କିନ୍ତୁ ହେଇପାରେ ନାହିଁ, ଯାହାଦ୍ୱାରା ଆପଣଙ୍କ ପରେ ୟୁରିକ୍ ଏସିଡ୍ ବଢ଼ିଯାଏ। ୟୁରିକ୍ ଏସିଡ୍ ବଢ଼ିଲେ ଆପଣ ଦେଖିବେ ଗଣ୍ଠି ବଥା ହେବ, ଆପଣ ଆଣ୍ଠୁ ଗଣ୍ଠି ବଥା ହେବ, ଗୋଡ଼ର ଆଙ୍ଗୁଳି ବୁଢ଼ା ଆଙ୍ଗୁଳି ଗଣ୍ଠି ବଥା ହେବ, ସେଗୁଡ଼େ ଜାଣିବେ ୟୁରିକ୍ ଏସିଡ୍ ବଢ଼ିଯାଇଛି। ତା'ଦ୍ୱାରା ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ୟୁରିକ୍ ଏସିଡ୍ ଟେଷ୍ଟ କରିବେ, ଯାହାର ୟୁରିକ୍ ଏସିଡ୍ ଟେଷ୍ଟ କରିବେ ତା ସବୁବେଳେ କିଡ଼ନି ଟେଷ୍ଟ ବି କରିବେ, କାରଣ ୟୁରିକ୍ ଏସିଡ୍ ଯାହାର ବଢ଼ିଥାଏ ତା କିଡ଼ନି ମଧ୍ୟ ଏଫେକ୍ଟ ହୋଇଥିବାର ସମ୍ଭାବନା ବହୁତ ଅଧିକ। ତେଣୁ ଆପଣ ସାଙ୍ଗେ ସାଙ୍ଗେ ଯାଇକି ତାକୁ ୟୁରିକ୍ ଏସିଡ୍ ମେଡ଼ିସିନ୍ ଖାଇବେ, ଡକ୍ଟର ପରାମର୍ଶ କରି ଏବଂ କିଡ଼ନିର ଟେଷ୍ଟ କରିକି ଯଦି କିଛି ଅସୁବିଧା ବାହାରେ ତା'ର ମଧ୍ୟ ଟ୍ରିଟମେଣ୍ଟ କରେ। ଆଉ ଜଣେ କିଡ଼ନି ରୋଗୀ ମଧ୍ୟ ନିୟମିତ ବ୍ୟାୟାମ କରିବା ଦରକାର। ଜଣେ ମେଦମଗଡ଼ ଯଦି ହୋଇଥାଏ ରୋଗୀ ଜଣେ ସେ କିଡ଼ନି ରୋଗରେ ପୀଡ଼ିତ ହୋଇଥାନ୍ତି, ସେ ନିଶ୍ଚୟ ଓଜନ କମିବାକୁ ଚେଷ୍ଟା କରିବେ। ଓଜନ କମିବା ଦ୍ୱାରା ଆପଣ ଦେଖିବେ ବହୁତ ପ୍ରକାର କିଡ଼ନି ରୋଗର ପ୍ରୋବ୍ଲେମ୍ ମଧ୍ୟ କମିଯିବ। ଆପଣଙ୍କର ଯଦି କ୍ରିଏଟିନ୍ ବଢ଼ିଯାଇଥାଏ, ଓଜନ କମିଲେ କିଛି କ୍ରିଏଟିନ୍ କମିଯିବ, ଆପଣ ୟୁରିନ୍ ପ୍ରୋଟିନ୍ ବି କମିଯିବ ଯଦି ଆପଣ ଓଜନ କମାନ୍ତି। ଆପଣ ଯେମିତି କୋଲେଷ୍ଟ୍ରୋଲ୍ ବଢ଼ିଆ ଖାଇଲେ ବି ଆପଣଙ୍କର କିଛି ମାତ୍ରାରେ ନିଶ୍ଚୟ ବେନିଫିଟ୍ ମିଳିବ। ଆଉ କିଛି ଜିନିଷ ଅଛି କିଡ଼ନି ରୋଗୀଙ୍କୁ ତ ଦେଖାଯାଏ, ଯଦି ପଟାସିୟମ୍ ଲେବୁଲ୍ ବଢ଼ିଯାଏ, ପଟାସିୟମ୍ ଲେବୁଲ୍ ଯଦି ବଢ଼ିଯାଇଥାଏ ଆପଣ କ'ଣ କରିବେ, ପଟାସିୟମ୍ ଯୁକ୍ତ ଖାଦ୍ୟ କମ୍ ଖାଇବେ। ପଟାସିୟମ୍ କେଉଁଥିରେ ଅଧିକ ଅଛି, ଫଳ, ଶାଗ, ସଜନା ଛୁଇଁ, ଟମାଟୋ, ଏହିସବୁରେ ତେନ୍ତୁଳି, ଖଟା, ଆଚାର, ଏସବୁରେ ପଟାସିୟମ୍ ଅଧିକା ଅଛି। ଏହିସବୁ ଯୁକ୍ତ ଖାଦ୍ୟରୁ ଆପଣ ନିବୃତ୍ତ ରହିବାକୁ ପଡ଼ିବ, ହେଲେ ଆପଣ ପଟାସିୟମ୍ କମିଯିବେ। ପଟାସିୟମ୍ କମ୍ ରହିଲେ କ'ଣ ଆପଣଙ୍କୁ ଲାଭ ମିଳିବ, ପଟାସିୟମ୍ ଡାଇରେକ୍ଟ ଆପଣ ହାର୍ଟକୁ ଖରାପ କରିବେ, ହାର୍ଟକୁ ଆଟାକ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ଅଧିକ ଅଛି। ତେଣୁ ପଟାସିୟମ୍ଟାକୁ ସବୁବେଳେ ଆପଣ କମେଇକି ରଖିବାକୁ ଚେଷ୍ଟା କରିବେ। ଆଉ ପରିବା ପତ୍ରକୁ ସିଝେଇକି ପାଣି ବାହାର କରିକି ଯଦି ପିଇବେ ଖାଇବେ ତାହେଲେ ଆପଣ ଦେଖିବେ ନିଶ୍ଚୟ କିନ୍ତୁ ପଟାସିୟମ୍ କମିଯିବ। ପଇଡ଼ ପାଣି କେବେ ପିଇବେନି, ପଇଡ଼ ପାଣି, କୋଲ୍ଡ ଡ୍ରିଙ୍କ୍ସ ସେଗୁଡ଼ାକ ପଟାସିୟମ୍ ଅଛି। ଆଉ ଗୋଟେ ଜିନିଷ ଏପଟେ ଜିନିଷ ମନେ ରଖନ୍ତୁ, କିଡ଼ନି ରୋଗୀମାନେ ଏଇଟା ଜାଣିବାକୁ ପଡ଼ିବ, ହିମୋଗ୍ଲୋବିନ୍ ମାତ୍ରା କମିଯାଏ କିଡ଼ନି ରୋଗୀ, ଯେଉଁଟାକି କାରଣ ହେଉଛି ତା ହିମୋଗ୍ଲୋବିନ୍ ପାଇଁ ଯେଉଁ ତିଆରି ହର୍ମୋନ୍ ଦରକାର ଏରିଥ୍ରୋବାୟୋଟିନ୍, ସେଇଟା ଆମ କିଡ଼ନିରୁ ତିଆରି ହେଉଛି, ଯାହାଦ୍ୱାରା ଆପଣଙ୍କର ହିମୋଗ୍ଲୋବିନ୍ ମାତ୍ରା କମିଯାଏ। କିଡ଼ନି କମ୍ ମନେ କଲେ ତା'ଦ୍ୱାରା ଆପଣ ରକ୍ତ ବଢ଼ିବା ପାଇଁ ଆଇରନ୍ ଟେବ୍ଲେଟ୍, ହିମୋଗ୍ଲୋବିନ୍ ବଢ଼ିବା ଇଞ୍ଜେକ୍ସନ୍ ଏସବୁ ଆପଣଙ୍କୁ ନେବାକୁ ପଡ଼ିବ।
ସେଗୁଡ଼ା କେବଳ ଡକ୍ଟରଙ୍କ ପରାମର୍ଶ ଦେବା ଦରକାର। ତାଦ୍ୱାରା ଆପଣ ଏସବୁ କରିବା ଦ୍ୱାରା ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ସେଇଟା ହେଉଛି ଆପଣଙ୍କର କ୍ୟାଲସିୟମ ଫସ୍ଫରସ୍। କ୍ୟାଲସିୟମ କମିଯାଏ ଦେହରେ, କାହିଁକିନା ଆପଣ କିଡ଼ନୀ କ୍ୟାଲସିୟମ ତିଆରି ହେଇପାରିବେନି, ଦେହ ପେନ୍ ହୁଏ, ବଡି ପେନ୍ ହୁଏ, ହାଡ଼ ଭାଙ୍ଗିଯିବ, ହାଡ଼ ବଥା ହେବ। ତାକୁ ଆମେ ନିର୍ମୃତ କରିବା ପାଇଁ କ୍ୟାଲସିୟମ ଟେବ୍ଲେଟ୍ ଖାଇବା ପାଇଁ ଏସବୁ। ଆଉ କଥା ହେଉଛି ଏସିଡ଼ ବଢ଼ିଯାଏ, ଏସିଡ଼ ମାତ୍ରା ଏସିଡ଼ ବାହାରି ପାରେନି ୟୁରିନ୍ରେ, ଏସିଡ଼ ବଢ଼ିଯାଏ, ଏସିଡ଼ ପାଇଁକି ଏସିଡ଼ ଟେବ୍ଲେଟ୍ ସୋଡ଼ିୟମ୍ ବାଇକାର୍ବୋନେଟ୍ ଟେବ୍ଲେଟ୍ ଗୁଡ଼ା ଖାଇବେ। ଏହିସବୁ ଦ୍ୱାରା ଆପଣ ନିଜ ଜୀବନଶୈଳୀ, ଆପଣଙ୍କର ଖାଇବା ପିଇବା, ଆପଣଙ୍କ ମେଡ଼ିସିନ୍ ଦ୍ୱାରା ଜଣେ କିଡ଼ନୀ ରୋଗୀମାନେ ଯେ ନିଶ୍ଚୟ ସେ ଡାଇଲିସିସ୍ ହେବ କି ଟ୍ରାନ୍ସପ୍ଲାଣ୍ଟ ହେବ କି ମରିଯିବ ସେମିତି ନୁହେଁ। କିଡ଼ନୀ ରୋଗୀର ହେଉଛି ଅଳ୍ପ ରୋଗ ଥିବ, ଯଦି କମ୍ ପ୍ରୋବ୍ଲେମ୍ ଥିବ ତେଣୁ ସେ ବହୁତ ଦିନ 10 ବର୍ଷ 15 ବର୍ଷ 20 ବର୍ଷ ମେଡ଼ିସିନ୍ ଏବଂ ଖାଦ୍ୟପେୟରେ କଣ୍ଟ୍ରୋଲ୍ରେ ସେ ନିଶ୍ଚୟ ରହିପାରିବେ। ଯଦି ରେଗୁଲାର ଚେକଅପ୍ କରନ୍ତି, ଡାକ୍ତରକୁ ଯାଆନ୍ତି, ଡାକ୍ତରଙ୍କ ପରାମର୍ଶ କରନ୍ତି, ସେ ନିଶ୍ଚୟ ଭଲ ହୋଇପାରିବେ। ତେଣୁ ଏହି ବର୍ଷର ଥିମ୍ ଏହା ରଖାଯାଇଛି ଯେ ଆପଣଙ୍କର ଯେ କିଡ଼ନୀ ରୋଗୀ କେମିତି ଭଲ ରହିବେ, ଲିଭିଂ ୱେଲ୍ ୱିଥ୍ କିଡ଼ନୀ। ଦେଖନ୍ତୁ ରୋଗ ଯଦି ହେଇଛି ତ ଆମେ ରୋଗରୁ ଆଉ ତାକୁ ହଟାଇ ପାରିବୁ, ରୋଗ ସହିତ ଚାଲିବାକୁ ପଡ଼ିବ। ରୋଗ ସହିତ ଆମେ କେମିତି ଚାଲିବୁ, ରୋଗ ସହିତ ଚାଲିବୁ ଏଇଥିପାଇଁ ଯେ ଆମେ ଯଦି ସୁସ୍ଥ ଖାଦ୍ୟ ଖାଇବୁ, ଆମେ ଯଦି ମେଡ଼ିସିନ୍ ଖାଇବୁ, ଆମେ ଡକ୍ଟରଙ୍କ ପରାମର୍ଶ କରିବୁ, ଆଉ ମନ ବି ଖୁସି ରଖିବୁ ନାହିଁ ଯେ ଆମେ ସବୁବେଳେ ଡିପ୍ରେସ୍ ହେଇଯିବୁ, କିଡ଼ନୀ ରୋଗ ହେଇଛି ଆମେ ମରିଯିବୁ, ଆଗକୁ ଆମେ ଡିପ୍ରେସନ୍ରେ ପଳେଇଯିବୁ, ଆମେ କାମ ଦାମ ସବୁ ଛାଡ଼ିଦେବୁ, ସବୁ କିଛି ବନ୍ଦ କରିକି ଆମେ ଘରେ ଖାଲି ବସିଦେବୁ। ତାଦ୍ୱାରା କ'ଣ ହେବ, ରୋଗ ଆହୁରି ବଢ଼ିଯିବ, କାରଣ ଆପଣ ବ୍ୟାୟାମ କଲେନି, ଆପଣ କାମ କଲେନି, କାମ କଲେନି, ଆପଣ ଟେନସନ୍ ବଢ଼ିଲା, ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼ିବ, ଆପଣ ସୁଗାର ବଢ଼ିବ, ତାଦ୍ୱାରା ରୋଗ ଆହୁରି ବଢ଼ିବ। ସେଥିପାଇଁ ଆମେ ରୋଗ ସହିତ ଆମକୁ ଯଦି ଆମେ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ, ତା ପାଇଁ ଆମର ଯେଉଁ ଆତ୍ମୀୟ ପରିଜନମାନଙ୍କର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଫ୍ୟାମିଲି, ଆମର ସୋସାଇଟି ସମସ୍ତେ ଆମକୁ ଏନକରେଜ୍ କରିବାକୁ ପଡ଼ିବ। ଏଇ ଯେଉଁ ଡିସ୍କରେଜିଙ୍ଗ କରିବା ତୋର କିଡ଼ନୀ ପ୍ରୋବ୍ଲେମ୍ ବାହାରି ପଡ଼ୁଛି, ଆରେ ତୋର କ'ଣ ହେବ, ତୁ ମରିଯିବୁ, ଏସବୁ ଦ୍ୱାରା ଏସବୁ କହିବା ଦ୍ୱାରା ତେଣୁ ସେ ଲୋକଟି ଆହୁରି ଡିପ୍ରେସନ୍କୁ ପଡ଼ିବ। ତେଣୁ ଆମର ସୋସାଇଟିର କର୍ତ୍ତବ୍ୟ, ଆମ ପରିଜନମାନଙ୍କର କର୍ତ୍ତବ୍ୟ, ଆମ ଫ୍ୟାମିଲିମାନଙ୍କ କର୍ତ୍ତବ୍ୟ, ତାକୁ ଆମେ କେମିତି ଏନକରେଜ୍ କରିବୁ, ତାକୁ ଆମେ ଆମେ ବଞ୍ଚିବାକୁ ଦେବାକୁ ସେ କେମିତି ବଞ୍ଚିବ, ତାକୁ ଆମେ ଭଲରେ ତ ବୁଝେଇବାକୁ ପଡ଼ିବ, ନାହିଁ ତୋର କିଛି ବେଶୀ କିଛି ହେଇନି, ତୋ ରୋଗଟା ଠିକ୍ ନହେଲେ ବି ଏଇ ରୋଗରେ ତୁ ବହୁତ ଦିନ ଭଲ ରହିପାରିବୁ, କିଛି ବ୍ୟସ୍ତବାଦ ନାହିଁ, ଏଇ ଆଉ ଗୋଟେ ରୋଗ ଭଳିଆ ଏଇଟା ଗୋଟେ ରୋଗ। ଏଇଟା ଭାବିକି ଆମ ସମସ୍ତଙ୍କର ସୋସାଇଟି, ଆମ ଫ୍ୟାମିଲି, ଆମ ସୋସାଇଟି ସମସ୍ତଙ୍କ ଏଥିରେ ରୋଗ ଅଛି, ଯେଉଁଟା କିଡ଼ନୀ ରୋଗ କେମିତି ଭଲରେ ଆମେ ରଖିପାରିବା, ତାକୁ ବଞ୍ଚିବାରେ ଆମେ କେମିତି ସାହାଯ୍ୟ କରିପାରିବା, ଆଉ ତାକୁ ପରାମର୍ଶ ଭଲ ପରାମର୍ଶ ଦେବା, ତାଦ୍ୱାରା ସେ ଭଲ ରହିବ। ଆଉ ଗୋଟେ କଥା ହେଉଛି, ବହୁତ ଲୋକ କହନ୍ତି ଆମେ ଏଇ ମେଡ଼ିସିନ୍ ଖାଉନି, ଠିକ୍ ହେଉନି, ଆମେ ଯିବା ସେ ଚେରମୂଳି ଖାଇବା, ସେଠି ଯାଇକି ରାମଦେବ ବାବାକୁ ମେଡ଼ିସିନ୍ ଖାଇବା, ଏସବୁ ଖାଇବା ଠିକ୍ ନୁହେଁ। ଏସବୁ ଦ୍ୱାରା ତାଙ୍କ ରୋଗ ବଢ଼ିଯିବାର ସମ୍ଭାବନା ଅଛି, କାରଣ ଆମେ ଜାଣିନୁ ଯେ ରୋଗ ଏଇ ମେଡ଼ିସିନ୍, ଏଇ ଯେଉଁ ଖାଦ୍ୟ ସେମାନେ ଯେଉଁ ଚେରମୂଳିକ ଔଷଧ କିଛି ଖାଇବେ ଯାଇଛି, ସେ ତା'ର କ'ଣ ଅଛି କିଡ଼ନୀ ଉପରେ, ଇଏ ତା ରିସର୍ଚ୍ଚ କିଛି କରାଯାଏ ସେ ବିଷୟରେ କିଛି ଜଣା ନାହିଁ। ତେଣୁ ଆମେ ଜାଣିନୁ ଯେଉଁ ଜିନିଷଟା, ସେ ଖାଇକି ଭଲ ହେଇଗଲା, ସାର୍ କ'ଣ ରୋଗ ହେଇଛି ଭଲ ହେଇଗଲା ବୋଲି ଆମେ ଯାଇ ଖାଇ ଭଲ ହେବା ପାଇଁ ଚେଷ୍ଟା କରିବା, ତା'ଦ୍ୱାରା ଆହୁରି ଅଧିକ ଖରାପ ହେବ ବୋଲି ସାର୍ ମନା ଅଛି। ଏଟଲିଷ୍ଟ ଆମେ ଖରାପ ଭଲ ନ ହେବ ଯେ ଖରାପ ନୁହଁ, ସେଇଟାକୁ ଆମକୁ ନିଶ୍ଚୟ ଆମେ ମନରେ ରଖିବାକୁ ପଡ଼ିବ। ବହୁତ ଲୋକମାନେ କୁହନ୍ତି, ଗାଁ ଲୋକ କହିବେ ଆଜ୍ଞା ଏଇଟା ସେ ଯାଇକି ସେ ଖାଇକି ଭଲ ହେଇଗଲା, ମୁଁ ବି ଯାଇ ଖାଇବି, କିନ୍ତୁ ଦେଖିଲା ବେଳକୁ ଦୁଇ ଚାରି ମାସ ଖାଇଥିବି, ମାସ ଖାଇଲା ପରେ ସବୁ ରୋଗ ବଢ଼ିବ, ରିପୋର୍ଟଟା ତାକୁ ଦେଖିବା ଖରାପ ହେଇଯିବ। ତେଣୁ ସେଥିରୁ ନିବୃତ ରହିବା ନିହାତି ଆବଶ୍ୟକ। ଜଣଙ୍କ ଗୋଡ଼ ଖୋଲିବ, ଜଣଙ୍କ ବ୍ଲଡ଼ ପ୍ରେସର ବଢ଼ିବ, ଜଣଙ୍କର ଭୋକ କମିଯିବ, ହାଲିଆ ଲାଗିବ, ଦୁର୍ବଳ ଲାଗିବ, ଓଜନ ଯଦି ଆଗରୁ ଥିବ ତା କମିଯିବ ଓଜନ, ଏହିସବୁ ଦ୍ୱାରା ଆପଣ ଦେହ ହାତରେ ତୁଣ୍ଡେଇ ହେବ, ନିଦ ହେବନି ରାତିରେ, ଭଇଁସା ଲାଗିବ, ଏହିସବୁ ଯଦି ଆପଣଙ୍କର ଗୋଡ଼ ହାତ ଦରଜ ହେବ, କାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସେମିତି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବଢ଼ିଯିବ, କୌଣସି ଗୋଟେ ପ୍ରପର୍ ସିମ୍ପଟମ୍ ଆପଣ ନାହିଁ, କିନ୍ତୁ ପରିସ୍ରା ଜିନିଷଟା ଆପଣ ଯେଉଁ କହିଲି, ପରିସ୍ରା କ୍ଷଣ ହେବା, ପରିସ୍ରା କମିଯିବା, ଗୋଡ଼ ହାତ ଖୋଲିଯିବା, ରକ୍ତ କମିଯିବା, ଏଗୁଡ଼ା ହେଉଛି କିଡ଼ନୀ ରୋଗର ବିଶେଷ ଲକ୍ଷଣ। କିଡ଼ନୀ ରୋଗ ସବୁ ଏଜ୍ରେ ହେଇପାରେ, ଆପଣଙ୍କର ପିଲାମାନଙ୍କର ଯଦି କିଛି ଜନ୍ମଗତ କାରଣରୁ କିଡ଼ନୀ ଛୋଟ ହୋଇଯାଇଥିବ, କିମ୍ବା ଆପଣଙ୍କ ପରିସ୍ରାର ପ୍ରୋବ୍ଲେମ୍ ଥିବ, ପରିସ୍ରା ବାହାରି ପାରୁନଥିବ, ସେମାନଙ୍କ ନ୍ୟୁରୋଜେନିକ୍ ବ୍ଲଡ଼ର ଗୋଟେ ଅଛି, ଫ୍ୟାମିଲିର ଯେଉଁ କିଡ଼ନୀ ବାପା ମାଆଙ୍କ ଦ୍ୱାରା ପିଲାମାନଙ୍କୁ ଆସିଥିବ, ସେସବୁ ରୋଗରେ ପିଲାମାନେ ଆକ୍ରମଣ ହୋଇପାରିବେ, କିମ୍ବା ଗ୍ଲୋମୁଲାର ଡିଜିଜ୍। ବୟସ ବଢ଼ିଲା ପରେ ଗ୍ଲୋମୁଲାର ଡିଜିଜ୍ ଅଧିକା, ତ 40 ବର୍ଷରୁ ଅଧିକା ହେଇଯିବ, ଡାଇବେଟିସ୍ ବ୍ଲଡ଼ ପ୍ରେସର ସେତେବେଳେ କାରଣ ହେବ, ବିଭିନ୍ନ ବୟସରେ କିଡ଼ନୀ ରୋଗ ହୋଇପାରିବ, କିନ୍ତୁ ଅଧିକ 40 ବର୍ଷରୁ 50 ବର୍ଷ ଅଧିକ ଲୋକଙ୍କ ପାଖରେ ଏଇଟା ଅଧିକ ଦେଖାଯିବ, କାରଣ ଏଇଟା ସେମାନଙ୍କର ଡାଇବେଟିସ୍ ବ୍ଲଡ଼ ପ୍ରେସର ସେଇ ବୟସରେ ହୁଏ। ପିଲାମାନଙ୍କ ଭିତରେ ଏଇଟା କମ୍ ଦେଖାଯାଏ, କାହିଁକିନା ତାଙ୍କର କାରଣ ଅଲଗା, ତାଙ୍କର ଯେଉଁ ଯେଉଁ କାରଣ ହେଉଛି ସେ ରୋଗଟା କମ୍ ହୁଏ, କିନ୍ତୁ ଡାଇବେଟିସ୍ ବ୍ଲଡ଼ ପ୍ରେସର ଯେହେତୁ ଅଧିକ, ସେଥିପାଇଁ ବୟସ ବଢ଼ିଲେ ଅଧିକ ଆମକୁ ଦେଖାଯାଏ। ଆଉ ଗୋଟେ ହେଲା, ବୟସ ବଢ଼ିଲା ପରେ କିଡ଼ନୀର ଫଙ୍କସନ୍ ମଧ୍ୟ ଏମିତି ବି କମିଯାଏ, ତେଣୁ ଏଇ ଯେଉଁ ଡାଇବେଟିସ୍ ବ୍ଲଡ଼ ପ୍ରେସର ଦ୍ୱାରା ଆହୁରି ଆକ୍ରମିତ ହେଲେ ଆହୁରି କିଡ଼ନୀ ଫଙ୍କସନ୍ କମିଯିବା ସମ୍ଭବ ଅଟେ। ତେଣୁ ଏଇଟା ବେଶୀ ବୟସ୍କ ଲୋକଙ୍କର ଅଧିକା ଦେଖାଯାଏ, କିନ୍ତୁ ଛୋଟ ପିଲାଙ୍କ ମଧ୍ୟରେ ଦେଖାଯିବ, ୟଙ୍ଗ ପିଲାଙ୍କ ଲୋକଙ୍କ ମଧ୍ୟରେ ବି ଦେଖାଯାଏ, 130 କୋଟି ଲୋକ ଯଦି ଧରାଯାଏ, ମିନିମମ୍ ଆପଣଙ୍କର 10% ଆମର କିଡ଼ନୀ ରୋଗ
ତାମାନେ ଆପଣଙ୍କର 13 କୋଟି ଲୋକଙ୍କ ପାଖରେ କିଡ଼ନୀ ରୋଗ ଅଛି, ବହୁତ ଅଧିକ ଅଛି ମାନେ, କିନ୍ତୁ ସେଟା ଜଣାପଡ଼ୁନି। ବହୁତ ଲୋକଙ୍କର କିଡ଼ନୀ ରୋଗ ଥିଲେ ବି ସେମାନେ ଟେଷ୍ଟ କରୁନାହାନ୍ତି, ଅଳ୍ପ ରୋଗ ଥିବ ଧରାପଡ଼ୁନି, ତେଣୁ ବହୁତ ସିମ୍ପ୍ଟୋମେଟିକ୍ ନଥାଏ। ସେଥିପାଇଁ ଆମେ ଟେଷ୍ଟ ଯଦି ପ୍ରତି 10 ଜଣ ଲୋକ ପାଖରେ ଯଦି ଗୋଟେ କିଡ଼ନୀ ରୋଗ ଆମେ ପାଉଥା ଆମ ପାଖରେ ବହୁତ କିଡ଼ନୀ ରୋଗ ଅଛି, ଯେଉଁଟାକି ଆମେ ଜାଣିପାରୁନୁ କାହିଁକି ଆମେ ଟେଷ୍ଟ ରେଗୁଲାର କରାଯାଉନି।